ବନ୍ୟା ପରେ ପରିବା ବଜାରରେ ନିଆଁ। 90 ଟଙ୍କା ଛୁଇଁଲାଣି ବାଇଗଣ ପୋଟଳ ଭଳି ପରିବା। 500 ଟଙ୍କାରେ ବି ପରିବା ବ୍ୟାଗ ଭର୍ତ୍ତି ହେଉନି। ବନ୍ୟା ଗଲା ପରେ ଦାଉ ସାଧୁଛି ପରିବା ଦର। ମହାନଦୀରେ ବଡ଼ ବନ୍ୟା ଆସିବା ପରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଚାଷ। ପରିବା ବଜାରରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବାଇଗଣ ପୋଟଳ ଭଳି ପରିବା ଦର ଏବେ 90 ପାର ହେବାକୁ ବସିଛି। ଭେଣ୍ଡି କେଜି 80, ଝୁଡ଼ଙ୍ଗ 70, କାଙ୍କଡ଼ 60, ସଜନା ଛୁଇଁ ଏବଂ କଲରା ଭଳି ପରିବା 80 ଟଙ୍କା ପାର କରିଛି। ଏଭଳି ସ୍ଥିତିରେ 500 ଟଙ୍କା ଧରି ପରିବା ବଜାରକୁ ଗଲେ ବି ବ୍ୟାଗ୍ ପୂରୁନଥିବା ଗ୍ରାହକମାନେ କହିଛନ୍ତି। ଆମେ କ'ଣ କିଣିବା, 7-8 ଦିନ ଆଗରୁ ଦେଖିଥିଲୁ ଯେଉଁ ରେଟ୍, ଏଇନା ଜଣେ ଦେଢ଼ା ହେଇଯାଇଛି, ଅଧିକା ଟିକେ ହେଇଯାଇଛି। ଭାବୁଛୁ ବୋଧେ ବନ୍ୟା ଦ୍ୱାରା, ଆଉ ଯୁକ୍ତିତର୍କ ନାହିଁ, ଦୁଇଟା ଧରିକି ପଳେଇବା ଶୀଘ୍ର, ଆଉ କ'ଣ କରିବା। ଯାହା ବି ପଚାରିଲେ ସବୁ 75-80, 85, ଏଇ 90, ଏଇ ହିସାବରେ ଟିକେ ରେଟ୍ ବଢ଼ିଯାଇଛି। ଆଉ କ'ଣ ପରିବା ସାର୍, ସବୁ 80-100, ଆଉ କମ୍ ନାହିଁ, 80-100। ପୋଟଳ କିଲୋ 100 ଟଙ୍କା ଅଛି। ବର୍ଷା ସକାଶେ ପାଣି ଯେଉଁ ବନ୍ୟା ଯେଉଁ ହେଲା, ସେ ପାଣି ସବୁ ପଶିଯାଇଛି, ବିଲ ସବୁ ନଷ୍ଟ ହୋଇଯାଇଛି, ସେଥିଲାଗି ସବୁ ପରିବା ଦର ବଢ଼ିଛି। କ୍ୱାଣ୍ଟିଟି କମିଛି, ଲେକିନ ଗରାଇ କ'ଣ ଆସୁଛନ୍ତି, ଆସୁନା ସବୁ ଆଇଁଷ ଘରେ ମାଡ଼ ହେଉଛନ୍ତି ସବୁ ରେଟ୍ ସକାଶେ। କ୍ୱାଣ୍ଟିଟି ଯିଏ ଅଧ କିଲୋ ନେବା ଦରକାର, 250 ନେଉଛନ୍ତି, ୟୁଜ୍ କରୁଛନ୍ତି। ମହାନଦୀ ବନ୍ୟା ଜଳ ଆସିବା ପରେ ବିଶେଷ ଭାବେ ଓଡ଼ିଶାର ପରିବା ବଗିଚା କୁହାଯାଉଥିବା କଟକର ବାଙ୍କି, ବଡ଼ମ୍ବା, ଚୌଦ୍ୱାର ଅଞ୍ଚଳର ପରିବା ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ଲଗାତାର 7-8 ଦିନ ଧରି ଚାଷ ଜମିରେ ବନ୍ୟା ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଫଳରେ ଏହାର ପ୍ରଭାବ ପଡ଼ିଥିବା କହିଛନ୍ତି ପରିବା ବ୍ୟବସାୟୀ। ବନ୍ୟା ହେଲା ଆଉ ବର୍ଷା ହେଲା, ତେଣୁ ଲୋକାଲ ଯେଉଁ ଆମର ଅଛି ଭୁବନେଶ୍ୱର ଆଖପାଖ, ଖୋର୍ଦ୍ଧା ଜିଲ୍ଲାରେ, ପୁରୀ ଜିଲ୍ଲାରେ ବା କଟକ ଜିଲ୍ଲା, ନୟାଗଡ଼, ଆଠଗଡ଼, ଏ ଯେତେ ଢେଙ୍କାନାଳ, ଅନୁଗୁଳ, ଯେତେ ସବୁ ଲୋକାଲ ପରିବା ଆସୁଥିଲା ସବୁ ଆସିପାରୁନାହିଁ, କାରଣ ସେଗୁଡ଼ା ସବୁ ପଚି ସଢ଼ି ଯାଇଛି। ତେଣୁ ଆମେ ବାହାର ଷ୍ଟେଟ୍କୁ ନିର୍ଭରଶୀଳ, ବାହାର ଷ୍ଟେଟ୍ରୁ ଆମେ ପରିବା ମଗାଉଛୁ, ଯେହେତୁ ସେଠି ବି ବନ୍ୟା ବର୍ଷା ହେଉଛି, ତେଣୁ ସେଠୁ ଆସିକି ଏଠି ବିକା ହେବାକୁ ଯାହା ହେଲେ ପରିବା ରେଟ୍ ବଢ଼ିବ, ତେଣୁ ସବୁର ରେଟ୍ 50-40 ଟଙ୍କା କିଲୋ ଆଭରେଜ୍ ରହୁଛି। ପରିବା ବଜାରରେ ବନ୍ୟା ପ୍ରଭାବ, ଗ୍ରାହକଙ୍କ ଉପରେ ଦାଉ ସାଧୁଛି ମହଙ୍ଗା ପରିବା ଦର। ତେବେ ଆଗକୁ ପରିବା ଦର କେବେ ସ୍ୱାଭାବିକ ହେଉଛି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।